କହିବି ରେ ବୁଢା ବୁଢା ବୁଗୁରା ମତେ ଜୀବନ ମାରି ଗଲୁ ରେ ବୁଢା ବୁଗୁରା ମତେ ଜୀବନ ମାରି ଦେଇଗଲୁ ରେ ବୁଢା ବୁଗୁରା କଣ କହିବି ରେ ଏ ବୁଢା ବୁଗୁରା ସବୁଦିନେ ମତେ ଦୁଃଖ ଦେଲା ରେ। ହ୍ୟାଲୋ ଭାଇ କଣ ହେଲା କିଲୋ ଏମିତି କାନ୍ଦୁଛୁ? କଣ କହିବି ରେ ନାତି ମୋର ଯୋଉ ଦୁଃଖ। ହ୍ୟାଲୋ ଭାଇ କଣ ହେଲା ଯେ? କଣ କହିବି ରେ ନାତି ମୋ ଦୁଃଖ ତୁ ନେଇଯିବୁ କି? ହଉ ଦଉନୁ ଟିକେ। ଏରା କରିଦେଲା ଜିନିଷ କରିଦେବି କି? କି ଜିନିଷ ଯେରା ଦେଇ ହଉନି? କଣ କହିବି ରେ ନାତିଆ ଏ ବୁଢା ପଡୁ ଗିଆ ଗୋଟେ 16 ବୟସ ଟୁକୁଲି ଧରି ପଳେଇଲା। ଘର ଯାକ ଖୋଜି ଖୋଜି କେଷ୍ଟିଏ ପାଇଲି ତମେ ଆସିକି ଏଇ ଘର ପିଣ୍ଡାରେ ବଇଛ। ମୁଁ ତ କଣ ପାଇଁ ଖୋଜୁଛୁ? ବୁଝିବିନି ମୁଁ ତମର ସ୍ତ୍ରୀ ତୁମେ ମୋର ସ୍ୱାମୀ ମୁଁ ତମକୁ ଧରି ବୁଝିବି ନା କିଏ ବୁଝିବ? ବୁଢୀ ଟିଏ ହେଲୁ ନା କଣ ହେଲେ ବି ମଜବୁତ ହଉଛି। ହବନି ମୁଁ ତମକୁ ଗୋଟେ କଥା ପଚାରିବି। କଣ କହିବୁ? ସଦାବେଳେ ବଡା ବଡ ଖାଲି ଭଡର ଭଡର ହଉଛି ନାତି। ଏଇନେ ମୋ ପାଖକୁ ଆଇଛୁ ଅର୍ଡର ମାଗିବା ପାଇଁ। ତମକୁ ଗୋଟେ ଭଲ କଥା କହିବି। ଛାଡ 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 ଆଜି ତ କେବେ ଭଲ କଥା ଦିନଟେ ବି କହିନି। ଆଜି କହିବା ପାଇଁ ଦବୁଡି ଆଇଛି। ତମେ ମତେ ରାଗୁଛ କି? ନାହିଁ ଯୋଉ କାମ କରୁଛୁ ତତେ ରାଗିବିନି ତତେ ଚୁମା ଦେବି। ତମେ ମତେ ଖାଲି ଗର ଗର ହେଇ ସଦାବେଳେ ଖାଲି ରାଗୁଛ ଆଉ। ନାହିଁ ନାହିଁ ତତେ ଭଲ ପାଉଛି। ଭଲ ପାଉଛ? ସତରେ ମତେ ଭଲ ପାଉଛ? ହଁ ସତରେ ଭଲ ପାଉଛି। ଏଇ ତମେ ଯଦି ମତେ ଭଲ ପାଉଛ ମତେ ଦେଖି କହିଲା ମୁଁ ପ୍ରଥମ ଦେଖାରେ ମୁଁ କୋଉ ଶାଢୀ ପିନ୍ଧିଥିଲି? ଛାଡ ଛାଡ ହେଲୋ ହେତେ ବର୍ଷ କଥା କର ମୋ ମନେ ଅଛି। ମନେ କର। ହଁ ଲୋ ହଁ ମନେ ପଇଲା ଲୋ ମନେ ପଇଲା ଲୋ ଢୋଡରା ଭାଙ୍ଗ ଭଳିଆ ଖାଉଥିଲୁ। ସତରେ ମୁଁ ଢୋଡରା ଭାଙ୍ଗ ଭଳିଆ ଦେଖିଥିଲି? ନାହିଁ ଲୋ ନାହିଁ ସିନା ମଜାରେ ମୁଁ କହିଦେଲି ଆଉ। ହେଲେ କୁହ ତ ମୁଁ କେମିତି ଦିଶୁଥିଲି? କହିବି କହିବି ନାଲି ଶାଢୀ ପିନ୍ଧି ଲାଲି ଟୁକୁ ଟୁକୁ ସାଧବ ବୋହୂ ପରି ଦେଖାଉଥିଲୁ। ହେଲେ ମୁଁ ମା ହେଉଥିଲି।